ଘଞ୍ଚ ଜଙ୍ଗଲ ଭିତରେ ଅପୂର୍ବ ସବୁଜ ବନାନୀ, ଆଉ ତା ଭିତରେ ଶୋଭା ପାଉଛି ଆକର୍ଷଣୀୟ ତଥା ଓଡ଼ିଶାର ସର୍ବବୃହତ ଖଣ୍ଡାଧାର ଜଳପ୍ରପାତ। ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ ଖଣ୍ଡାଧାର ଜଳପ୍ରପାତ, ଯାହାର ଅପୂର୍ବ ଦୃଶ୍ୟ ଦେଖିଲେ କ୍ଷଣିଏ ଅଟକି ଯିବାକୁ ଇଚ୍ଛା ହୁଏ। ସୁନ୍ଦର ସବୁଜ ବନାନୀ ଭିତରେ ପାହାଡ଼ ଉପରୁ ଝରି ଆସିଛି ଏହି ଖଣ୍ଡାଧାର ଜଳପ୍ରପାତ। ଦୂରରୁ ପାଣିର ଧାର ଖଣ୍ଡା ପରି ଦୃଶ୍ୟମାନ ହେଉଥିବାରୁ ଏହାର ନାଁ ରହିଛି ଖଣ୍ଡାଧାର। ସୁନ୍ଦରଗଡ଼ ଏବଂ କେଉଁଝର ମଧ୍ୟରେ ଅଧା ଅଧା ହୋଇ ରହିଛି ଖଣ୍ଡାଧାର ଜଳପ୍ରପାତ। ରାଉରକେଲାଠାରୁ 104 କିଲୋମିଟର ଏବଂ କେଉଁଝରଠାରୁ 100 କିଲୋମିଟର ଦୂରରେ ଅବସ୍ଥିତ। ଘଞ୍ଚ ଜଙ୍ଗଲ ଭିତରେ 244 ମିଟର ଉଚ୍ଚରୁ ଝରୁଛି ଏହି ଆକର୍ଷଣୀୟ ଜଳପ୍ରପାତ। ସୁଦୀର୍ଘ ଉଚ୍ଚରୁ ଝରଝର ହୋଇ ଝରୁଥିବା ଏହି ଜଳପ୍ରପାତ ପର୍ଯ୍ୟଟକଙ୍କୁ ଦିଏ ଅଫୁରନ୍ତ ଆନନ୍ଦ। ଏହାକୁ ନେଇ ରହିଛି ଏକ ଲୋକକଥା। କିମ୍ବଦନ୍ତୀ ଅନୁଯାୟୀ ଏହି ସ୍ଥାନରେ ଏକ କଙ୍କାଳ ଦେବୀ ବାସ କରୁଥିଲେ। ସେ ଗଛ, ମାଟି, ପଥର ଯାହା ପାଉଥିଲେ ଖାଇଯାଉଥିଲେ। ଏଥିରେ ଅତିଷ୍ଠ ହୋଇ ସେ ଅଞ୍ଚଳର ଆଦିବାସୀମାନେ ଠାକୁରାଣୀଙ୍କୁ ନେଇ ଏକ ବଡ଼ ଶିଳା ଉପରେ ରଖିଲେ। ଏ ଠାକୁରାଣୀ ସେହି ଶିଳାକୁ ମଧ୍ୟ ମଝିରୁ ଖାଇଥିଲେ, ଯାହାଦ୍ୱାରା ଶିଳା ମଧ୍ୟରେ ଏକ ଗଭୀର ଗାତ ସୃଷ୍ଟି ହୋଇଥିଲା ଏବଂ ପାହାଡ଼ ତଳକୁ ପାଣି ବୋହିବାକୁ ଲାଗିଥିଲା। ଏହା ଖଣ୍ଡାର ଧାର ସଦୃଶ ଦେଖାଯାଉଥିବାରୁ ଏହାର ନାଁ ଥିଲା ଖଣ୍ଡାଧାର। ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ଏହି ସ୍ଥାନର ଦୃଶ୍ୟ ଉପଭୋଗ କରିବା ସହ ଝରଣାରେ ଗାଧୋଇ ସ୍ଥାନର ମଜା ଉଠାଇଥାନ୍ତି। ବଣାଇଗଡ଼ରୁ ମାତ୍ର 19 କିଲୋମିଟର ଦୂରରେ ଏହା ଅବସ୍ଥିତ। ସୁନ୍ଦରଗଡ଼କୁ ବୁଲିବାକୁ ଆସୁଥିଲେ ଏହି ସ୍ଥାନକୁ ନିଶ୍ଚିନ୍ତ ଆସନ୍ତୁ। ଏଥିସହ ଏହି ଜିଲ୍ଲାର ଅନ୍ୟ ପର୍ଯ୍ୟଟକସ୍ଥଳୀ ହନୁମାନ ବାଟିକା, ବେଦବ୍ୟାସ ଧାମ ଆଦି ନିଶ୍ଚିନ୍ତ ଭ୍ରମଣ କରନ୍ତୁ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ମୁଁ ପ୍ରତିଶ୍ରୀ ସିଂ ନେଇ ଆସୁଛୁ ଗୋଟେ ନୂଆ ଅନ୍ଦାଜର କୁକିଂ ଶୋ। କରିବା କିଛି ଫ୍ୟୁଜନ୍ ଡିଶେସ୍, ଆଉ ରାନ୍ଧିବା ଓଡ଼ିଶାର ଟ୍ରାଡିସନାଲ ଖାଦ୍ୟ, ଆଉ ଆପଣମାନଙ୍କୁ ଦେଖା କରାଇବୁ କିଛି ଜଣାଶୁଣା ସେଲିବ୍ରିଟି ଗେଷ୍ଟଙ୍କ ସହିତ। ତେବେ ଖୁବ୍ ଶୀଘ୍ର ଦେଖା ହବ ଆମର ଏଇ ସ୍ୱାଦ ଆଉ ମସ୍ତିଭରା ଶୋରେ, ଯାହାର ନାଁ ହେଲା ଆର୍ଗସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶା।